ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକ ଅଞ୍ଚଳରେ କିଛିଦିନ ହେଲା କାଳବୈଶାଖୀ ବର୍ଷା ଏବଂ ପବନରେ ଅନେକ ଗଛ ଭାଙ୍ଗି ପଡ଼ିବା ସହିତ ଅନେକ ସମୟରେ ଗମନାଗମନ ଠପ୍ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏଥିସହ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ଶୁକ୍ରବାର ଅପରାହ୍ନରେ କାଳବୈଶାଖୀ ଫଳରେ ଏହି ବ୍ଲକ ଅନ୍ତର୍ଗତ ଏହି ଛଚିନା କଡ଼ାନାଳ ନିକଟରେ ଗଛ ପଡ଼ି ପୂର୍ତ୍ତ ରାସ୍ତା କିଛି ସମୟରେ ଗମନାଗମନ ଠପ୍ ହୋଇଯାଇଥିବା ବେଳେ ରାଘବପୁରଠାରେ ଗଛ ପଡ଼ି ଚାରୋଟି ବାଇକ୍ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ଗ୍ରାମର ସାଗରବନ୍ଧ ନିକଟରେ ମଧ୍ୟ ଗଛ ପଡ଼ିଯାଇଥିଲା ଫଳରେ ଏହି ଗ୍ରାମର ଏସ୍ ଦେବଗୌଡ଼ା ଗୌତମଗୌଡ଼ ପି ବୁଲୁଦୋରା ଦେବେନ୍ଦ୍ର ଦୋରାଙ୍କ ବାଇକ୍ ଉପରେ ଗଛ ପଡ଼ିବା ଫଳରେ ବାଇକ୍ ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ପାଇ କୋଦୋରା ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ ସଫା କରିବା ସହ ବାଇକ୍ ଗୁଡ଼ିକୁ ବାହାର କରିଥିଲେ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।